ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କୁ ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। କେନ୍ଦ୍ର ସରକାର ଦେଲା ଗ୍ରୀନ୍ ସିଗ୍ନାଲ। ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ିବ ଯାତ୍ରୀବାହୀ ବିମାନ, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସମେତ ଉତ୍ତର ଓଡ଼ିଶାରେ ଖେଳି ଯାଇଛି ଖୁସିର ଲହରୀ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ପାସ୍ ହେଲା ଗ୍ରୀନ୍ ସିଗ୍ନାଲ ମିଳିଲା, କାଶନପୁର ଆସିଟିପ୍ ଆଉ ମଦା ଆସିଟିପ୍ ଏବେ କାର୍ଯ୍ୟକ୍ଷମ ହେବ, କେତେ ଖୁସି ଏବଂ କ'ଣ କହିବେ, ଶ୍ରେୟ କାହାକୁ ଦେବେ? ଦେଖନ୍ତୁ, ଏହାର ଶ୍ରେୟ ତ ମୁଖ୍ୟତଃ ମୁଁ ଦେବି ଆମର ମୟୂରଭଞ୍ଜ ସାଂସଦ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡ଼ୁଙ୍କୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଦେବି। ଏଥିପାଇଁ ସେ ସାଂସଦ ଭାବରେ ନିର୍ବାଚିତ ହେବା ପରେ ଆମର ଯେଉଁ ରାସନପୁର ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ରମ ହେବ ତା ଉପରେ ସେ ଗୁରୁତ୍ୱ ଦେଇଥିଲେ ଏବଂ ଏହା ଏବେ ମୟୂରଭଞ୍ଜ ଜିଲ୍ଲା ପାଇଁ କେବଳ ନୁହେଁ, ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ପାଇଁ ଏହା ଏକ ଖୁସିର ଖବର ଏବଂ ଏହା ଦୀର୍ଘଦିନ ସ୍ୱପ୍ନ ଥିଲା ଯାହା ଏବେ ସଫଳ ହୋଇଛି। ତେଣୁ ମୁଁ ସାଂସଦ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡ଼ୁଙ୍କୁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଉଛି ତାଙ୍କର ସଫଳତା ପାଇଁ। ଏବଂ ଏଇ ଯେଉଁ ଉଡ଼ାଣ ଯୋଜନାରେ ଏଠୁ ବିମାନ ଚଳାଚଳ କରିବ, ଏଥିରେ ଲୋକମାନେ କ'ଣ ଉପକୃତ ହେବେ ଏବଂ କେତେ କ'ଣ ଫାଇଦା ରହିବ ଉତ୍ତର ଓଡ଼ିଶାର? ଦେଖନ୍ତୁ, ଏହାଦ୍ୱାରା ବିଭିନ୍ନ ପ୍ରକାରର ଉପକାର ମୟୂରଭଞ୍ଜ ଜିଲ୍ଲା ସମେତ ଉତ୍ତର ଓଡ଼ିଶା କୁହନ୍ତୁ କି ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଲୋକମାନେ ପାଇପାରିବେ। ଏଠୁ ବିମାନ ଉଡ଼ାଣ ହେଲେ ପ୍ରଥମେ ଏୟାର ଆମ୍ବୁଲାନ୍ସ ସେବା ଲୋକମାନେ ପାଇପାରିବେ, ଯାହାଦ୍ୱାରା ଜଟିଳରୁ ଜଟିଳ ରୋଗର ସହଜ ଚିକିତ୍ସା ସୁବିଧା ଉପଭୋଗ କରିପାରିବେ। ଅନ୍ୟପଟେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ କି ପଡ଼ୋଶୀ ବାଲେଶ୍ୱର ଜିଲ୍ଲା, ତାର ବିଭିନ୍ନ ସ୍ଥାନରେ ବହୁ ପର୍ଯ୍ୟଟନସ୍ଥଳୀ ରହିଛି। ସେସବୁ ପର୍ଯ୍ୟଟନସ୍ଥଳୀକୁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଯୋଗାଯୋଗର ସୁବିଧା ସେମିତି ନଥିବାରୁ ସେମାନେ ଏହାର ସୁଯୋଗ ନେଇପାରୁନଥିଲେ, କିନ୍ତୁ ବିମାନ ଉଡ଼ାଣ ହେବା ଫଳରେ ସେମାନେ ଏଠାକୁ ଆସିପାରିବେ ଏବଂ ପର୍ଯ୍ୟଟନସ୍ଥଳୀ ବସ୍ ପରିକ୍ରମା ପରିଭ୍ରମଣରେ ଯାଇ ଏହାର ସୁବିଧା ମାନେ ଆନନ୍ଦ ନେଇପାରିବେ। ଅନ୍ୟପଟେ ଏହି ପ୍ରକ୍ରିୟା ଦ୍ୱାରା ବେକାର ଶିକ୍ଷିତ ଯୁବକ ଯୁବତୀମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆର୍ଥିକ ରୋଜଗାର କରି ସ୍ୱାବଲମ୍ବୀ ହେବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶର ସର୍ବବୃହତ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଏକ ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାର ଉଡ଼ାନ୍ ଯୋଜନାରେ ସାମିଲ କରିଥିବା ଘୋଷଣା କରିଥିଲେ। ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ଏଟାକୁ ଆମେ ପ୍ରଥମରୁ ଆଜି ଦୀର୍ଘ 30 ବର୍ଷ ଧରି ଆମ ଅଞ୍ଚଳବାସୀ ଡିମାଣ୍ଡ କରିଛୁ ଯେ ଏଠି ଗୋଟେ ଏୟାରଫୋର୍ସ ଟ୍ରେନିଂ ଏକାଡେମୀ ହଉ ବା ଗୋଟେ ଏୟାରବେସ୍ ହଉ, ଯେଉଁଠି କିଛି ସ୍ଥାନୀୟ ଅଞ୍ଚଳ କିଛି ବେକାର ଯୁବକ ଏଠି ନିଯୁକ୍ତି ପାଇପାରିବେ ଏବଂ ଏଠି ଆର୍ଓଆର୍ ଗୋଟେ ହେବାର ବୋଲି ଅନିଲ ବାବୁଙ୍କ ଥ୍ରୁରୁ ଆମେ ଜାଣିଥିଲୁ। ସେଠି ହେଲେ କ'ଣ ହେବ କି ଯେ 20,000 ଉର୍ଦ୍ଧ୍ୱ ଯୁବକ ଏଠି ନିଯୁକ୍ତି ପାଇପାରିବେ। ବେକାର ସମସ୍ୟା ଯେଉଁ ରହିଛି ମୟୂରଭଞ୍ଜ ଆମର ଯେଉଁ ନର୍ଥ ଓଡ଼ିଶା ବେଲ୍ଟରେ ଯେଉଁ ବେକାର ସମସ୍ୟା ରହିଛି, ସେ ବେକାରୀ ସମସ୍ୟାର କିଛି ସମାଧାନ ହୋଇପାରନ୍ତା। କିନ୍ତୁ ଉଡ଼ାନ୍ ଯୋଜନା ଗୋଟେ ପ୍ରାଇଭେଟ୍ ସ୍କିମ୍, ସେଠି ଏତେ ବଡ଼ ଏରିଆକୁ ମେଣ୍ଟେନ୍ କରିବା କଷ୍ଟସାଧ୍ୟ ହେବ। ତେଣୁ ଯଦି ଏଇଟାକୁ ଡିଫେନ୍ସ ଅଫ୍ ଇଣ୍ଡିଆ ତାର ଏଟିଏ ବା ଏୟାରଫୋର୍ସ ଟ୍ରେନିଂ ଏକାଡେମୀ ବା ଆର୍ଓଆର୍ ଯଦି କରିପାରନ୍ତା ତାହେଲେ ଏ ଅଞ୍ଚଳ ବିକାଶ ନିଶ୍ଚିତ ଭାବରେ। ଏବେ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ଡିଆର୍ଡିଓ ପକ୍ଷରୁ ଓଡ଼ିଆ ସରକାରଙ୍କୁ ଜମିର ମାପଚୁପ୍ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମିଳିଛି। ସରକାରୀ ସ୍ତରରେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ଅମର୍ଦ୍ଧା ଏୟାରଷ୍ଟ୍ରିପ୍ ନାମରେ ଉଲ୍ଲେଖ ରହିଛି। ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିଆସୁଥିଲା ଭଞ୍ଜସେନା। ତେବେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁଙ୍କୁ ଲଗାତାର ପ୍ରଚେଷ୍ଟାରେ ଏୟାରଷ୍ଟ୍ରିପ୍ ପ୍ରଥମେ ଉଡ଼ାନ୍ ଯୋଜନାରେ ସାମିଲ ହୋଇଥିଲା। ସାର୍ ଆପଣଙ୍କୁ ପରିଚୟ? ମୁଁ ଅନିଲ ଧୀର, ମୁଁ ଗୋଟେ ଐତିହାସିକ କଥା ଯଦି ମୁଁ ନିଜେ ଗୋଟେ ପାଇଲଟ ଆଜ୍ଞା, ମୁଁ ବି ଫ୍ଲାଇଂ କରେ, କରୁଥିଲି, ଏବେ ତ କରୁନି। ଏ ଏୟାରପୋର୍ଟଟା ଉଡ଼ାନ୍ ପାଇଁ ଏୟାରପୋର୍ଟ ନୁହେଁ ଆଜ୍ଞା। ଏ ଏୟାରପୋର୍ଟକୁ ମେଣ୍ଟେନ୍ କରିବା, ଉଡ଼ାନ୍ ଫ୍ଲାଇଟ୍ ଥିଲେ ଦିନକୁ ଗୋଟେ ଫ୍ଲାଇଟ୍ ଆସିବ। ଏଇଟା ଭାରତର ସବୁଠୁ ବଡ଼ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟରୁ ବଡ଼ ଆଜ୍ଞା। ଇଣ୍ଡିଆରେ ଏତେ ବଡ଼ ଏୟାରବେସ୍ ବି ନାହିଁ। ଆଉ ଯଦି ଆଉ ଏ ଡିଆର୍ଡିଓ ଅଲରେଡ଼ି ନେଇଯାଇଛି, ମୁଁ କହିବିନି, ଉଡ଼ାନ୍ ସ୍କିମ୍ ନିଶ୍ଚୟ ହେବା କଥା। କିନ୍ତୁ
ଆଉ ଗୋଟେ ଜାଗାରେ କଲେ ଭଲ ହେବ। ଉଡ଼ାଣ ପାଇଁ ଗୋଟେ ଛୋଟ ଏୟାରପୋର୍ଟ ଦରକାର ଥାଏ। ଏତେ ବଡ଼ ଏୟାରପୋର୍ଟ ମେଣ୍ଟେନ୍ କରିବା ଆପଣ ମାନେ ଦେଖନ୍ତୁ ଆପଣ ନିଜେ 2.5-3 କିଲୋମିଟର ରନ୍ୱେ ଆଗେ କୋଉ ଟାଇପ୍ର ହେବା କଥା ଏଠି ନା ଦେଖନ୍ତୁ ଆମେ କହିବୁ ଏତେ ବଡ଼ ଯଦି ଇନଫ୍ରାଷ୍ଟ୍ରକ୍ଚର ଅଛି ଉଡ଼ାଣ ସ୍କିମ୍ର ଏୟାରପୋର୍ଟଠୁ ଭଲ ଏମ୍ଆର୍ଓ ଫାସିଲିଟି କରେ। ଏମ୍ଆର୍ଓ ଫାସିଲିଟି ଥାଏ ମେଣ୍ଟେନାନ୍ସ ରିପେୟାର ଆଣ୍ଡ ଓଭରହଲ୍। ଯେତିକି ଆମର ଜାହାଜ ଉଡ଼େ ବଡ଼ ବଡ଼ ଜାହାଜ ଯେଉଁ ଉଡ଼େ ବୋଇଂ ପାଇଁ ତାଙ୍କର ପ୍ରତି ଚେକ୍ ଥାଏ ଆଜ୍ଞା। 2 ଘଣ୍ଟା ଉଡ଼ିବା ପରେ 3 ଘଣ୍ଟା ଉଡ଼ିବା ପରେ 4 ଘଣ୍ଟା ଉଡ଼ିବା ପରେ ତାକୁ ପୁରା ବ୍ରେକ୍ଅପ୍ କରିକି ଆଉ ଥରେ ଯୋଡ଼ାଯାଏ। ଭାରତର ସେ ଫାସିଲିଟି ନାହିଁ। ଭାରତର ସବୁ ପ୍ଲେନ୍ ସିଙ୍ଗାପୁର ନହେଲେ ହଂକଂ ନହେଲେ ଅଷ୍ଟ୍ରେଲିଆ ଯାଏ। ଓ ଆମର ବର୍ଷକୁ 1,32,000 କୋଟି ଟଙ୍କା ଫରେନ୍ ଏକ୍ସଚେଞ୍ଜ ଏଇ ଫାସିଲିଟି ପାଇଁ ଥାଏ। ଆମେ ସରକାରକୁ ବାରମ୍ବାର ଲେଖିଛୁ ଏତେ ବଡ଼ ସେଟ୍ଅପ୍ରେ ଆପଣ ଏମ୍ଆର୍ଓ ଫାସିଲିଟି ଆରମ୍ଭ କରନ୍ତୁ। ଏମ୍ଆର୍ଓ ଫାସିଲିଟି ଆରମ୍ଭ କରିଲେ ମିନିମମ୍ 20,000 ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ହ୍ୟୁଜ୍ ଫରେନ୍ ଏକ୍ସଚେଞ୍ଜ ଅର୍ନିଂ ହେବ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, କିଛି ବେଶୀ କରିବାକୁ ପଡ଼ିବନି। ହ୍ୟାଙ୍ଗର ଲଗାଇବାକୁ ପଡ଼ିବ, ଆପଣ ପ୍ରାଇଭେଟ୍ ସେକ୍ଟରରେ କରିଦିଅନ୍ତୁ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ ଯଦି କରିଦେବେ। ଏଇ ଯେଉଁ ଆମ ଜାହାଜ ବି ଭାରତର 700-800 ଜାହାଜ ସିଙ୍ଗାପୁର ଯାଏ, ସିଙ୍ଗାପୁର ଯିବନି, ପ୍ଲସ୍ ଆମ ଆଖପାଖ ଦେଶର ଯେତିକି ଜାହାଜ ଅଛି ସିଏ ବି ଏଠି ଆସିବେ, କାହିଁକି ଆମେ ବହୁତ ଶସ୍ତାରେ କରିବୁ। ଆଉ ବାହାରେ ବି ଆମର ହିଁ ମେଣ୍ଟେନାନ୍ସ ଇଞ୍ଜିନିୟର ଥାନ୍ତି। ସିଙ୍ଗାପୁରରେ ବି 50% ଯେଉଁ ଇଞ୍ଜିନିୟର ଅଛନ୍ତି ସେ ଭାରତରୁ ଶିଖିକି ଯାଇଛନ୍ତି। ଆମର ଯେତେବେଳେ ଏତେ ଭଲ ଫାସିଲିଟି ଅଛି ଆମର ରାଜ୍ୟକୁ ଲ୍ୟାକ୍ ଅଫ୍ ମାନେ ଡାଇରେକ୍ଟଲି ହାଇ ପେଇଂ 20,000 ଏମ୍ପ୍ଲୟମେଣ୍ଟ ଡାଇରେକ୍ଟଲି ହେବ ଯଦି ଏଇଟା ଏମ୍ଆର୍ଓ କରାଯାଉ। ଏମ୍ଆର୍ଓ ହେଲେ ସେ ଉଡ଼ାଣ ଅଟୋମେଟିକ୍ ହେବ, ତାକୁ ଆପଣଙ୍କୁ ଉଡ଼ାଣ ଦରକାର ନାହିଁ। ଏତେ ବଡ଼ ଏମ୍ଆର୍ଓ ହେଲେ ପୁରା ସେ ରନ୍ୱେକୁ ଡେଭଲପ୍ କରିବ। ଛୋଟ ବଡ଼ ସବୁ ପ୍ଲେନ୍ ଉଡ଼ାଣ କ'ଣ, ସେଇଟା ଗୋଟେ ରେଗୁଲାର ଏୟାରପୋର୍ଟ ହେଇଯିବ, ବଡ଼ ପ୍ଲେନ୍ ବି ଲ୍ୟାଣ୍ଡ କରିବ। ଏଇଟା ଗୋଟେ ପ୍ରାଗମେଟିକ୍ କହିଲେ ଆଉ ଥରେ କହିବେ କେଉଁ ଫାସିଲିଟି ଏମ୍ଆର୍ଓ ମେଣ୍ଟେନାନ୍ସ ରିପେୟାର ଏବଂ ଓଭରହଲ୍। ଏବଂ ଆଉ ଗୋଟେ ଜିନିଷ ହଉଛି ଯୋଉ ଗହିଛି ସବୁ ବଙ୍କର, ତା ଭିତରେ ଅନେକ ଜିନିଷ ଗହିଥିବା ବୋଲି ଅଛି, ସେମାନେ ସିଲ୍ କରିଥିଲେ ଆମେ ଜାଣିନୁ। ତା ବିଷୟରେ 10-20 ଇଞ୍ଚ କାନ୍ଥରେ ସିଲ୍ ହେଇଛି। ପ୍ରତି ବର୍ଷ ଆମେ ସରକାରଙ୍କୁ ତାକୁ ଖୋଲ, ହେଇପାରେ ତା ଭିତରେ ଗୋଟେ ଜାହାଜ ହେଇପାରେ, ଆମେ ଜାଣିନୁ କ'ଣ ଅଛି ତା ଭିତରେ, ପାଣି ଭର୍ତ୍ତି ହେଇକି ନଷ୍ଟ ହେଇଯାଇଛି। ଆଉ ଏତେ ବର୍ଷ ହେଲା ଖୋଲା ହେଇନି, ସରକାର ତାଙ୍କର ହିଁ ଅଣ୍ଡରରେ କି କିଏ ଖୋଲିକି ଚୋରି ଫୋରି ସବୁ ହେଇଥିବ, ଖୋଲିକି ତାକୁ ଦେଖିବା କଥା। ଗୋଟେ ଟାଇମ୍ କ୍ୟାପସୁଲ୍ ଭଳିଆ ଗୋଟେ ସିଲ୍ ହେଇକି ହିଷ୍ଟ୍ରି ତା ଭିତରେ ଅଛି, ମୁଁ ଜାଣିନି କ'ଣ ଅଛି, କିଛି ହେଇପାରେ ନ ହେଇପାରେ, କିନ୍ତୁ ଆମେ ଜାଣିଛୁ ଅଛି, ସିଲ୍ଡ ବଙ୍କର ଅଛି, ଦିଶୁଛି, ତାକୁ ଖୋଲିକି ଆଟଲିଷ୍ଟ ଦେଖିବା। ଏନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କେନ୍ଦ୍ରୀୟ ଟିମ୍ ସହ ଏୟାରଷ୍ଟ୍ରିପ୍ ପରିଦର୍ଶନ କରିଥିଲେ। ତେବେ ଲମ୍ବା ସମୟ ପ୍ରତୀକ୍ଷା ପରେ ଏବେ କେନ୍ଦ୍ରରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ସର୍ତ୍ତ ଅନୁଯାୟୀ ଓଡ଼ିଶା ସରକାରଙ୍କୁ ଉକ୍ତ ଏୟାରଷ୍ଟ୍ରିପ୍ର କାର୍ଯ୍ୟ ଆରମ୍ଭ ପୂର୍ବରୁ 160.35 ଏକର ଜମି ବାବଦରେ 26.03 କୋଟି ଟଙ୍କା ଦାଖଲ କରିବାକୁ ପଡ଼ିବ। ତେବେ ଉକ୍ତ ଏୟାରଷ୍ଟ୍ରିପ୍ର କାର୍ଯ୍ୟ ଶେଷ ପରେ ଭୁବନେଶ୍ୱରରୁ ରାସଗୋବିନ୍ଦପୁର ଏବଂ ରାସଗୋବିନ୍ଦପୁରରୁ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ପାଇଁ ଯୋଜନା ରହିଛି। ଏନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମୟୂରଭଞ୍ଜବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଅଭିନନ୍ଦନ ସହ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।